ଗୁରୁମା, ତମ ଭାଷଣ ଟିକେ ଆରମ୍ଭ କର, ଆମେ ଟିକେ ଶୁଣିବା। ଭାଇମାନେ, ଶୁଣନ୍ତୁ ଟିକେ ଏ ଭାଷଣ। ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, ଏଲ୍ଆଇସି କରିବେ, ଛୁଆମାନଙ୍କ ପାଇଁ ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିବ? ଏତିକି କହିବି, ଆପଣମାନଙ୍କୁ ଟିକେ ଲାଜ ଲାଗୁନି? ଥରକୁ 10 ଥର ଆସିକି ରାଜରାସ୍ତାରେ ବସୁଛ। ଆପଣମାନେ 15 ହଜାରରୁ ବଢ଼ି ବଢ଼ି ଆପଣମାନେ 40 ହଜାର, 50 ହଜାର ପାଖରେ ପହଞ୍ଚିଲେଣି। ଗୋଟେ ଗରିବ ଶ୍ରେଣୀ ଲୋକ କେତେ ଟଙ୍କା ପାଉଛି? ଗୋଟେ ଗରିବ ଶ୍ରେଣୀ ଲୋକ 6 ହଜାର ପାଉଥିଲା, ଏବେ ଆସିକି 10 ହଜାର ଟଙ୍କାରେ ଅଛି କି 12 ହଜାର ଟଙ୍କାରେ ଅଛି। ଆପଣମାନଙ୍କୁ ଟିକେ ଲାଜ ଲାଗୁନି? ଏଇ ଜନସାଧାରଣଙ୍କ ପଇସା ଆପଣଙ୍କ ପକେଟକୁ ଯାଉଛି ତ ମ୍ୟାଡ଼ାମ। ଏଇଥରକ 50 ହଜାର ହେଇଯାଇଛି ତମକୁ। ଏତେ ଗଣଧାରଣାକୁ ତିନି ତିନିଟା ଛୁଆ ଜନ୍ମ କରୁଛ। କାହିଁକି ତିନିଟା ଛୁଆ ଜନ୍ମ କରୁଥିଲ? ଗରିବ ଶ୍ରେଣୀର ଲୋକଟା ବା ଟଙ୍କା ତ 10 ହଜାର, ସେ ଚଳିକି ପୁଣି କ'ଣ ଶାଗ ଲୁଣ ଭାତ ଖାଉଛ? ତମେ ତ ଶଳା ଚିକେନ ମଟନ ଖାଉଛ, ପୁଣି ଆସିକି ଗଣଧାରଣା ଦଉଛ। ମୋ ଲାଜ ଲାଗିବା କଥା। ଆଉ କ'ଣ, ଏଇଥରକ 50 ହଜାର ହେଇଛି, ପୁଣି ଏଥର ସରକାର ବର୍ଷ 70 ହଜାର କରିବ। ତା ପର ବର୍ଷ ପୁଣି ଆସି ଠିଆ ହବ, ଆମର ଛଅ ଛଅଟା ଛୁଆ ହେଇଛି, ଦି ଦିଟା ଛୁଆ ହେଇଛି, ଆମେରିକାରେ ପଢୁଛି। ଆରେ, ଆମେରିକାରେ କାହିଁକି ପଢୁଛୁ? ସରକାରୀ ଅଣ୍ଡା ଛତୁଆ ଖୁଆଇକି ପିଲାଙ୍କୁ ପଢାଅ। ନା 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 ନା, ସରକାର ନ ପଇସା ଶଳା ପ୍ରାଇଭେଟରେ ନେଇକି ପଢେଇବ ଛୁଆଙ୍କୁ। ତମ ଶଳା ଲାଜ ଲାଗୁନି? ଧିକ୍ ଶଳା ତମକୁ ଦିଦିମାନଙ୍କୁ, ହଁ? ଆରେ, ଯଦି ଗୋଟେ ପ୍ରାଇଭେଟରେ ଗୋଟେ ଟିଚର ରହୁଛନ୍ତି, ବହୁତ ବଢ଼ିଆ ପାଠ ପଢ଼ଉଛନ୍ତି। ଆପଣମାନଙ୍କର ତ 90% ଲୋକ ଅଙ୍କ ଲେଖିବାକୁ କହିଲେ ଅକ ଲେଖିବେ, ବଂଶ ଲେଖିବାକୁ କହିଲେ ବସ ଲେଖିବେ। ଶଳା, ଟିକେ ଅଲାଜୁକ ଏଟା। ତମେ 90% ତମେ ମ୍ୟାଡ଼ାମ ମାନେ ଯେଉଁ ଅଛ, ସାର୍ ମାନେ, ଶଳା ଅଶିକ୍ଷିତ ଦରିଦ୍ର, ଶଳା ଏ ଖାଲି ହିଣ୍ଡାଳି ଭଳିଆ ଶଳା ଧରାଧରି କରିକି ଶଳା ଚାକିରି ପାଇଛ। ନହେଲେ ପ୍ରକୃତ ଶିକ୍ଷକମାନେ ଯାହା ଦେଖ ପ୍ରାଇଭେଟରେ ଅଛନ୍ତି, ଏମିତି ପାଠ ପଢ଼ଉଛନ୍ତି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଟଙ୍କା 10 ହଜାର, 12 ହଜାର ପାଉଛନ୍ତି ନା ନାହିଁ? ଆପଣଙ୍କୁ ଲାଜ ଲାଗିବା କଥା। ମୁଁ ଆଉ କ'ଣ କହିବି? ତିନି ତିନିଟା ଛୁଆ କାହିଁ ଜନ୍ମ କରୁଛ? ସରକାର ତ କହୁଛି ଆମେ ଦୁଇ ଆମର ଦୁଇ। ତମେ ଛଅଟା ଜନ୍ମ କରିବ, ତିନିଟା ଜନ୍ମ କରିବ, କିଳାଟା କ'ଣ ସରକାରକୁ ଦେବ? ତମେ ଲୀଳା କରିବ, ସରକାର ଏଣ୍ଡରେ କିଳା ଦେବ। ବା ଆଗକୁ ଭଲରେ ଦୋଇବି।